ଭଲ ହେଇଛି ନା ତରକାରୀ? ପାଠ ପଢୁଛି ତ ଭଲସେ? ମାମୁନୁ ଅଣ୍ଡା ଚବେଇଲା ରେଟି, ଏବେ ଖାଇବା ଆସିକି ଧୋଇ ଦେଇକି ସେଇ ଲୁଣ ହଳଦୀ ପକେଇ ଦେଇଛି, ଏବେ ସାଲନ ଯିବା ଭାଜିବା ଏସବୁ ମାଛକୁ ଭାଜିକି ତାକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 10 ବାଜିଗଲାଣି, ଆଉ ପିକୁ ଏଟା ଆମର ବାପା ଆସିଥିଲେ ଆଣିକି ମାଛ। ମୁଁ କହିଥିଲି ବାପା ଟିକେ ମାଛ ଆଣିବ, ଆଜି 12 ଅଛି, ଆଉ ବାବୁ ତାଙ୍କର ପଡ଼ିଛନ୍ତି ଭୁବନେଶ୍ୱର, ଟିକେ କାମ ଅଛି, ସେ ଯେହେତୁ ଭୁବନେଶ୍ୱର ଯାଇଛନ୍ତି, ଆଉ ମୁଁ ସେଥିପାଇଁ ବାବାଙ୍କୁ କହିଦେଲି ବାବା ଯାଇଛନ୍ତି ମାର୍କେଟ, ତ ମୋ ପାଇଁ ଟିକେ ମାଛ ନେଇକି ପଳେଇ ଆସିବ। ବାବା ତାଙ୍କର ମାଛ ନେଇକି ପଳେଇ ଆସିଥିଲେ, ଆଉ ପିକୁ ଏଇଟା ଯେହେତୁ ବାବାଙ୍କୁ ଦେଖି ମାନେ ତ ଛାଡ଼ିବେନି, ଏଇଟା ତ ଅଲଗା କଥା ନୁହଁ। ତ ପିକୁ ଏଇଟା ଯେତେବେଳେ ଦେଖିଲେ ପଳେଇଲେ ମାମୁଁ ଘରକୁ, ଆଉ ମୁଁ ଏବେ ଯାଉଛି ସେ ମାଛକୁ ବାଛିକି ଧୋଇକି ତାକୁ ଭାଜିକି ରୋଷେଇ କରିବି। ବାବୁ ଆସିଲେ ପୁଣି ଖାଇବେ, ଭୁବନେଶ୍ୱରରୁ ଆସିଲେ ଖାଇବେ। ମୋତେ ଅଲରେଡି ଫୋନ୍ କରି କହିସାରିବି କି ମୁଁ ଯାଇକି ପହଞ୍ଚିକି ଘରେ ଖାଇବି, ରୋଷେଇ କରି ରଖିଥାଉ। ତ ଚାଲନ୍ତୁ ଯିବା ରୋଷେଇ ପ୍ରଥମେ ଷ୍ଟାର୍ଟ କରିଥିବି। ଭାକୁର ମାଛ ମୁଁ ତାକୁ ଏକଦମ ସୁନ୍ଦର ଭାବରେ ଧୋଇ ଦେଇକି ତାକୁ ହଳଦୀ ଆଉ ଲୁଣ ପକେଇ ଗୋଳେଇ ଦେଇଛି, ଏବେ ତାକୁ ଆମେ ଭାଜିବା। ଏସବୁ ମାଛ ବାପା ଆଣିକି ଦେଇକି ଯାଇଛନ୍ତି, ଆଉ ପିକୁଟାକୁ ସାଙ୍ଗରେ ବି ନେଇକି ପଳେଇଛନ୍ତି। ଆଉ ଏଠି ମୁରାଳୀ ମାଛ, ତାକୁ ବି ମୁଁ ବାଛି ଦେଇଛି, ବାଛିକି ଧୋଇ ଦେଇକି ସେଇ ଲୁଣ ହଳଦୀ ପକେଇ ଦେଇଛି, ଏବେ ସାଲନ ଯିବା ଭାଜିବା ଏସବୁ ମାଛକୁ ଭାଜିକି ତାକୁ ହେଉଛି ରୋଷେଇ କରିବା। ତ ମୁଁ ଭାବିନି କେଉଁଟାକୁ ସୋରିଷ ମସଲାରେ କରିବି ଆଉ କେଉଁଟାକୁ ପ୍ଲେନ୍ ମସଲା, ବାକି ମସଲା ମୁଁ ଏପଟେ ରେଡ଼ି କରିଦେଇଛି। ଏଠି ହେଲା ସୋରିଷ, ଜିରା ଆଉ ପିଆଜ ରସୁଣର ପେଷ୍ଟଟା, ଆଉ ଇଏ ହେଲା ଅଦା ରସୁଣର ପେଷ୍ଟ। ତ ଏସବୁ ଏଠି ରଖିଦେଇଛି, ଦେଖିବା କେଉଁଟାକୁ କେମିତି କ'ଣ ବନେଇବା। ତ ପ୍ରଥମେ ଚାଲନ୍ତୁ ଟିକିଏ ସୋରିଷ ମସଲା ଦେଇକି ଏଇଟାକୁ ଟିକିଏ ଭାଜି ଦେଇକି ପ୍ରଥମେ ମୁଠେ ଭାତ ଖାଇଦେବା, ତାପରେ ଯେଉଁ କାମ କରିବା ନା କ'ଣ। ତ ଚାଲନ୍ତୁ ମୁଁ ଫାଷ୍ଟ ଆଗେ ଭାଜିଦିଏ, ତାପରେ ଯେଉଁ କଥା ଖାଳି ଖିଆ ସରିଗଲେ ଏବେ ମାଛ ଭାଜିଦେବା। ଏଠି ମାଛ ଭଜା ସରିଲା, ଆଉ ଦୁଇଟା ମାଛ ଆଉ ଦୁଇ ପିସ୍ ପକେଇଛି, ସେ ହେଇଗଲେ ତାପରେ ତରକାରୀ କରିଦେବା। ବାବୁ ଆସି ଖାଇବେ, ମାଛ ସବୁ ଭାଜିଦେଲି, ଆଉ ଏଠି ଆଳୁକୁ ବି ଟିକେ ଭାଜିଦେଲି, ଏବେ ଚାଲନ୍ ଯିବା ମସଲା କଷିବା। ତ ଏପଟେ ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇଦେବା। ପିଆଜ ହେଇଗଲା, ଏବେ ପେଷ୍ଟ ପକେଇଦେବା, ଅଦା ରସୁଣ ଗୋଟେ ପେଷ୍ଟ ପକେଇବା। ସେଠି ଟମାଟୋ ପକେଇ ଦେଇକି ଏବେ ଟିକେ କଷା ଚାଲିଛି, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ହେରିକା ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା, ତ ଆଳୁ ପକେଇ ଦେଇକି ତାକୁ ବି ଭଲ ଭାବରେ ପୁରା କଷି ଦେଇଛି। ଏବେ ପାଣି ଦେଇଦେବା, ଭୋକ ବି ଲାଗିଲାଣି, ଟାଇମ୍ ଆସି 3 ବାଜିଗଲାଣି। ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା, ଫୁଟି ସାରିଲା ପରେ ମାଛ ପକେଇଦେବା। ତ ସାଙ୍ଗମାନେ ମୋର ରୋଷେଇ ଅଲରେଡ଼ି ସରିଗଲାଣି, ଆଉ ବାବୁ ଏଇ ଜଷ୍ଟ ଆସିକି ପହଞ୍ଚିଗଲେ ଭୁବନେଶ୍ୱରରୁ, ଆଉ ଏବେ ଯାଇଛନ୍ତି ଧୋଇଧୋଇ ହେବା ପାଇଁ, ମାନେ ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇସାରିଲେ ଆମେ ଯିବା ଖାଇବା, ଆଉ ଚାଲନ୍ତୁ ଯିବା ପ୍ରଥମେ ବାବୁ ଆସୁ ଆସୁକା ବଢ଼ାବଢ଼ି ଷ୍ଟାର୍ଟ କରିଦେବା। ପୁରା ରେଡ଼ି ବାଢ଼ିଦେବା ଖାଇବା, ବାବୁ ଆସିକି ପହଞ୍ଚିଗଲେଣି ଖରାରେ, ଖରାରେ ଯେଉଁ ଖରା ହେଉଛି ଭଗବାନ, ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ରେଡ଼ି କରିଦେବା ଫଟାଫଟ, ବାବୁ ଖୁସିରେ ଖୁସିରେ ଖାଇଦେବେ ଯାହା।
ଖାଇବା ଆମର ଏଠି ପୁରା ରେଡି କରିଦେଇକି ମୁଁ ବସି ପଡ଼ିଥିଲି। ବାବୁ ତାଙ୍କର ଧୋଇ ଧୁଆ ହେଇକି ପଳେଇ ଆସିଲେ, ଆସୁ ଆସୁ ଖାଇବା ଷ୍ଟାର୍ଟ କରିଦେଲେଣି। ମାନେ ପୁରା ବ୍ୟସ୍ତ, ମାନେ ଭୋକ ପୁରା ପ୍ରବଳ। ଖରାରେ ଆସିଲି, ଯାଇଥିଲି ଭୁବନେଶ୍ୱର କହୁଥିଲି, ତ ମାନେ ହିସାବ ନାହିଁ ଏତେ ଜୋରସେରେ ଭୋକ। ମାନେ ଛୋଟ ଛୁଆ ବି ଟିକେ ମାନେ ସମ୍ଭାଳି ହେବେ, ଇଏ ଯେତିକି ମାନେ ଯେତିକି ମାନେ ସମ୍ଭାଳି ପାରୁନାହାନ୍ତି ଏତେ ଭୋକ। ତାପରେ ମାଛ ତରକାରୀ ଖରାରେ ଆସିଲି, ଭଲ ହେଇଛି ନା ତରକାରୀ? ଭଲ ହେଇଛି, ଖାଇ ଚାଲ, ଜମା ଶୁଣ ନା ହେଲା, ଭୋକକୁ ଜମା କଣ୍ଟ୍ରୋଲ କରିବା ଦରକାର ନାହିଁ, ତମେ ଖାଇ ଚାଲ। ଭେରି ଗୁଡ଼। ପିକୁଟାକୁ ତା ମାମୁଁରୁ ପଳେଇଛି ବାବାଙ୍କ ଘରେ, ଆସିନି, ଆସିବ ସନ୍ଧ୍ୟାବେଳକୁ, ଯାଇ ନେଇ ଆସିବା ନୁହେଁ କି? ତ ଖାଲି କହୁଛି ମୁଁ ମାମୁଁରୁ ଯିବି। ଚୁନା ମାଛ ବେସରଟା ଭଲ ଲାଗୁଛି ନା? ଦେଖ ଭଲ ଲାଗୁଛି ନା, ବଢ଼ିଆ ଲାଗୁନି? କମ୍ ପକେଇଛି। ତ ସାଙ୍ଗମାନେ ଆମର ଖିଆ ପିଆ ସରିଗଲା, ବାବୁ ଯାଇକି ଅଲରେଡି ରେଷ୍ଟ କଲେଣି, କାହିଁକି ନା ଯୋଉ ଖରା ହଉଛି ଯାଇଥିଲେ, ଯେହେତୁ ଖରା ଯୋଉ ପ୍ରବଳ ଯାହା ହେଲେ ଟିକେ ବାଧିଥିବ, ଯାଇଥିଲେ ଯେହେତୁ ଗୋଟେ କାମରେ ଆସିଲି, ତ ଟାଇମ୍ ଆସିକି ଗଲାଣି 3:30। ମୋତେ ବି ଟିକେ ଟିକେ ନିଦ ଲାଗିଲାଣି, ଖାଇଯାଇଲା ପରେ ଆଉ ରହି ହେଉନି, 5 ମିନିଟ୍ ଯାହା ହେଲେ ଟିକେ ରେଷ୍ଟ କରିବାକୁ ପଡ଼ିବ। ତ ବାବୁ ତାଙ୍କ ଯାଇକି ଅଲରେଡି ରେଷ୍ଟ କଲେଣି, ମୁଁ ଯାଉ ଯିବି 5 ମିନିଟ୍ ରେଷ୍ଟ କରିଦେବି, ଆଉ ତାପରେ ଉଠିକି ବାହାରିକି ଯିବା ଟିକେ ମାର୍କେଟ୍ ଆଡ଼େ, କାହିଁକିନା ଟିକେ ଘର ଟିକେ ଦେଖିବାର ଅଛି, ଆଉ ତାପରେ ଯିବା ଘରକୁ। ଘରକୁ ଗଲେ ଜିତି ଅଛି ନା, ସେଦିନଠୁ ଆସିଲାଣି ଆଉ ମୋତେ ବି ଡାକିଲାଣି ବହୁତ, ଆସ ଆସ ଆସ। ତ ଚାଲନ୍ତୁ ଯିବା ଘରକୁ, ଯାଇକିନା ଟିକେ ମିଶିକି ମସ୍ତି କରିକି ତାପରେ ଆସିବା ଆଉ। ତ ଏବେ ଯାଇକି ଟିକେ ରେଷ୍ଟ କରିଦେବା, ତାପରେ ଉଠିକି ଯିବା ଆଉ। କ'ଣ ଚାଲିଛି ଏଠି? ବିରି ଧୁଆ ଚାଲିଛି, ବଡ଼ି ହେଉଛି ଜୋରସରେ, ଆସିଥିଲା ସେ ବଡ଼ି ପାରିବା ପାଇଁ, ଆଉ 8-10 ଦିନ ରହିଯା। ସେ ଆସିଥିଲୁ ତୁ କହୁଛୁ 8 ଦିନ, କିନ୍ତୁ 8 ଦିନ ହେଲା ଭଳିଆ ଲାଗୁନି, ଲାଗୁଛି ତତେ ଲାଗୁଛି? ତାର ମାମୁଁ ଘରୁ ଭାଣିଜି ମାନଙ୍କର ମନ ଛାଡ଼େନି, ମନ ଛାଡ଼େନି, କିନ୍ତୁ କଣ ମନଟା ଫେରେ ଛାଡ଼ୁଛି କଣ ପାଇଲୁ ମା? ପାଠପଢ଼ା ତୋର କୋଉ କ୍ଲାସ ହେଲା କି? 8 କ୍ଲାସ। ବାବା ରଖିବେଟା ତମର 6 ସବୁ ବଡ଼ ପିଲା ହେଇଗଲଣି, ହଉ ପାଠ ପଢ଼ ମନ ଦେଇକି। ଜବରଦସ୍ତ ଅଛି କିନ୍ତୁ ତାଙ୍କର ଇଚ୍ଛା ନୁହଁ ଆସିବା, ଆସିନେ ଯିବାକୁ ଇଚ୍ଛା ନୁହଁ, କହିଥାନ୍ତି ଏଠିକି ଆସିଲେ ଯିବାକୁ ଇଚ୍ଛା ନୁହଁ, କିନ୍ତୁ ସେଠୁ ବାହାରେ ବହୁତ କଷ୍ଟ, ସତରେ ବହୁତ କଷ୍ଟ। ପାଠ ପଢ଼ୁଛି ତ ଭଲସେ? ପଢା ଚାଲିଛି ତ, ମାମୁନୁ ମନ ଦେଇ ପଢ଼ୁଛୁ ନା? ତମ କ୍ଲାସରେ କିଏ ଫାଷ୍ଟ ହେଉଛି? ତୁ ଫାଷ୍ଟ? ଭେରି ଗୁଡ଼, ଭଲ ପଢ଼ୁଛୁ ତ? ପୂର୍ବଥର ରେଜଲ୍ଟ କେତେ ଆସିଥିଲା ନା ବାହାରେ? ଫାଇନାଲ ଏକ୍ଜାମର ଆସିନି, କ'ଣ ସ୍କୁଲ ଖୋଲିଲାଣି? ହଁ ହଁ, ବହୁତ ତାର ଆସି କ'ଣ ଅର୍ଡ଼ର ଦେଇଦେଉଛି। ଟିଉସନ ଟିଉସନ ଚାଲିଛି ନା? ସ୍କୁଲ ଟିଉସନ ସେପଟେ ଅଷ୍ଟମ ପଢ଼ିଲେଣି, ମାନେ ଆଉ ଭେଳା କରିବା କଥା ନୁହଁ, 2-3 ବର୍ଷ ଟିକେ ଜଗିବାକୁ ପଡ଼ିବ ନା କି? ହଁ ବୋଲ ଟୋଟାଲ ତାନେ ଯିବି କାହିଁକି, ମୁଁ ରହିଯାଉଛି, ସରିଲା ଫୁଲିଲା। ହଁ ପା, ତୁ ତ ହେଲେ ବହୁତ ଦିନରେ ଥର ଆସୁଛୁ, ମୁଁ ତ ଏଇଠି ଦିନେ ଯଦି କହିମି ଆସିବିନି ବୋଲି ମୁହଁ ଫୁଲିଯିବ। ଆମ ସାଙ୍ଗମାନେ ଏବେ ଆମର ପଳେଇ ଆସିଲେଣି, ସମସ୍ତେ ବସିପାରିଲେଣି ଗୋଟେ ଜାଗାରେ, କାହିଁକିନା ଆମର ଯେଉଁଠି ଖାଦ୍ୟ ବନାଯାଏ ସେ ଚାରିପଟରେ ଆମର ସମସ୍ତେ ମାନେ ଛୁଆ ଦିନଠୁ ଏଇଟା ଗୋଟେ ଅଭ୍ୟାସ, ସମସ୍ତେ ବସିବୁ ଘେରେଇକିନା, ବସିକି ତାପରେ ଖାଦ୍ୟ ହେବ, ତାପରେ ଗରମ ଗରମ ଖାଇବୁ ଆଉ। ତ ଏବେ ସମସ୍ତେ ବସିପାରିଲୁଣି, ଆଉ ଏପଟେ ଆମର ହେଉଛି ଏଗ୍ ଚପ୍ ବନାଉଛନ୍ତି ବୋଉ ଆଉ ଭାଉଜରାଣୀ, ତ ହେଇସାରିଲେ ଖାଇବା ଆଉ। ଏଠି ଦେଖନ୍ତୁ ପିକୁଟା ଆମର ବସିଛନ୍ତି, ଦେଇ ତା'ର ପେପର ଚିରିକି ସାଇଜ୍ କରୁଛି, ସମସ୍ତେ ଖାଇବେ ପେପରରେ। ଆଉ ଏଠି ଆମର ଅଣ୍ଡା ଚପ୍ ବନା ଚାଲିଛି, ତ ସରୁ ତାପରେ ଖାଇବା ସମସ୍ତେ, ଆଉ ଖାଇଲା ବେଳକୁ ମୁଁ ଦେଖେଇବି ଆଉ।
ଟିକେ ଭିଟାମିନ୍ ଦାନି ଆଣିଲେ ଭଲ ହେବ ଖାଇବ ତୁମେ ଭିଟାମିନ୍ ଦାନି ଗୋଟେ ଡବାରେ ପଶିଛି ନହେଲେ ଲାଗି छुआ पेपर आ एपटे मोर चलिए डाली हो गला बापा क्षीर बस पाखे रुटी आठ रुटी सेकुचे सेपटे अंडा चप सब छुआ मैंने खाऊ भाज गड़ाउड़ी कर रुटीटा करदे अंडा चप होगा रुटी ए खाइबा फास्ट खाइले आम जब हेलो जी ना सब बापा बहु बना आज नुआ लोक बन खाई चल टेस्ट सतरे भल लगे ना चलो ए मौज।